ମୋ ଲିଡରଙ୍କ ବିପକ୍ଷରେ କିମ୍ବା କୌଣସି କଂଗ୍ରେସ ଲିଡରଙ୍କ ବିପକ୍ଷରେ କେବେ ଷ୍ଟେଟମେଣ୍ଟ କିଛି ଦେଇନି। ମୁଁ କଂଗ୍ରେସକୁ ଭଲ ପାଏ। କଂଗ୍ରେସକୁ ମୋତେ କେହି କେବେ ଟଳେଇ ପାରିବେନି। ବହୁ ଅର୍ଥ ବଳ ଦେଖା ହେଇଛି ମୋତେ, ବହୁ ପାୱାର ଦିଏ ଦେଖା ହେଇଛି। ଆପଣଙ୍କୁ ନୋଟିସ୍ କାହିଁକି କରାଗଲା? କରିଛନ୍ତି କିଛି ଲୋକଙ୍କ ଦିହେରେ ଯାଉନି। ଲୋକଙ୍କର ସ୍ନେହ ଏତେ ଓଡ଼ିଶାରେ ବଢ଼ିଯାଇଛି। ମୁଁ ଯେଉଁ ଜିଲ୍ଲାକୁ ଗଲେ, ଯେଉଁ ସବଡିଭିଜନକୁ ଗଲେ, ଯେଉଁ ସହରକୁ ଗଲେ, ଆଦରରେ ଛାତ୍ର, ଯୁବକ, କୁନି କୁନି ପିଲାମାନେ, ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ ଘେରି ଯାଉଛନ୍ତି। ଏଗୁଡ଼ାକ ଆମ ନେତାଙ୍କ ଦିହେରେ ଯାଉନି। ମୁଁ ଯାହା ଅନୁସରଣ କରୁଛି, ଅନୁମାନ କରୁଛି ଏବଂ ସମସ୍ତେ ଆସି ଫଟୋ ନେଉଛନ୍ତି। ମୁଁ କେବେ ବିରକ୍ତ କାହା ପରେ ହେଇନି, କାରଣ ଲୋକ ଗୋଟେ ଲାଇକିଂରେ ଆସୁଛନ୍ତି। ମୁଁ କାହିଁକି ଅଶାନ୍ତି ହେବି? କାହିଁ ଚିଡ଼ିବି କାହା ପରେ? ମୁଁ ଚିଡ଼େନି। ଏଇ ଯେଉଁ ପପୁଲାରଟା ଦେଖୁଛନ୍ତି, ଆମେ ଯାଇଛୁ ଭୋଟ ପ୍ରଚାର କରିବାକୁ, ସବୁ ନେତା ଆମେ ଓହ୍ଲେଇଲୁ। ଯଦି ଅତ୍ୟଧିକ ଲୋକ ମୋ ପାଖକୁ ଚାଲିଲେ ମୋର କ୍ଷତି କ'ଣ? ମୁଁ ସେଠି କ'ଣ କରିବି? ଲୋକ ମନକୁ ଆଇଛନ୍ତି, ମୁଁ ଲୋକଙ୍କୁ ଏ ପଳା। ତେଣୁ ଏ ନାନାଦି କାରଣରୁ, କାରଣ ସେଭଳିଆ ମୁଁ ଭୁଲ କରିନି। ମୁଁ କହିଛି ଭୋଟ କିଣା ହେଇଛି। ପଦ୍ମପୁରରେ ଭୋଟର ଗୋଟାକୁ 7,000 ଦିଆଯାଇଛି, ବିଜେପି 5,000ରୁ 6,000 ଦେଇଛି। ଟଙ୍କା ଦବା ମୁଁ ଦେଖିଛି, ସିଜ୍ କରାଇଛି। ପୋଲିସକି ହ୍ୟାଣ୍ଡଓଭର କଲାବେଳକୁ ପୋଲିସ ନମସ୍କାର କରି ପଳେଇଲେ, କାରଣ ନବୀନ ବାବୁଙ୍କ ଅର୍ଡ଼ରଲି ଭଳିଆ police, SDO, collector, ତହସିଲଦାର, ପ୍ରିଜାଇଡ଼ିଂ ଅଫିସର କାମ କରୁଛନ୍ତି। ତେଣୁ ମୁଁ କହିଛି, କାହିଁକି ନା 67,000, ହାରାହାରି 76,000 ବିଜେପି ଭୋଟ ରହିଲା, ଆମର 32,000ରୁ ମାତ୍ର 4,000 ମିଳିଲା। ତାର ଭୋଟ ଗଲା କୁଆଡ଼େ? ସେ ଭୋଟକୁ କିଣିଛନ୍ତି ବିଜେଡି, ବିଜେପି। ମୁଁ ବାରମ୍ବାର କହିଛି, ଆଜି ବି କହୁଛି। ତା ସତ୍ତ୍ୱେ ମୋତେ ନୋଟିସ୍ କରାହେଇଛି। ଆପଣ ସତ କଥାକୁ ପଦାକୁ ଆଣିଲେ, ଅଥଚ ଆପଣଙ୍କୁ ହୁଏତ କିଛି ଆପତ୍ତି ନାହିଁ। ନିଲମ୍ବିତ କରିଦେଲେ ବି କରିଦେବେ। ନାଇଁ, ଯଦି ଆପଣ ଖାତିର ନାହିଁ। ଯଦି ଆପଣ ଦଳରୁ ନିଲମ୍ବନ କରିବେ, ଆଗାମୀ ବିଧାନସଭା ନିର୍ବାଚନରେ ଆପଣ ପ୍ରତିଦ୍ୱନ୍ଦ୍ୱିତା କରିବେ କି? ନାଇଁ, ମୋର ଆଉ କରିବାର ନାହିଁ। ମୋ ପୁଅ କରିବ କଂଗ୍ରେସ ଦଳରୁ। ଲୋକଙ୍କର ଭଲ ପାଇବା ସୁର ଭାଇକୁ ବା ସେତିକି। ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି। ଆଜି ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା କଣ କହିବେ? ଓଡ଼ିଶାକୁ। ସେ ନଡ଼ା ଏଠି କିଛି କୁଟା ହେଇକି ଯିବେ, ଏଠି କାମ ଦେବେନି। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business enquiry, contact 7873456786. Smile Gold Jewelers.